आमको कौन बेनिफिट मिलेगा, आमको कौन सहयोग मिलेगा, जेहेतु आम समस्ते गोटे गोटे पर्सनल आम संगठन कर कौन सपोर्ट पाइबु। तो मो मन में प्रश्न आसला जे सपोज मुझे जड़ित होगा कम कर ସେମିତି ଆମେ ସମସ୍ତ ସାମାଜିକ କର୍ମୀ ଭାଇ ଭଉଣୀ ମାନେ ଏକାଠି ହଉଛେ। ଇଏ ହଉଛି ମହାକୁମ୍ଭ, ଏଠି ଗୋଟେ ବର୍ତ୍ତମାନ ପବିତ୍ର ଆତ୍ମା ଯାହା ଭାଇ କହିବେ ଯେ ମହାସକରେ ଜଡିତ ରହିଲେ ଆମେ ମାନେ କଣ ବେନିଫିଟ ପାଇବା। ଆମେ ସବୁଥିରେ ମାରିଦଉଛେ, ଯୋଉଠି ପଶିଲା ଯୋଉଠି ପଶିଲା ଯିଏ ଯାହାକୁ ଦେଲା କଣ କଲା। ଆଜି ଆମେ ଓଡ଼ିଶାର 30 ଜିଲ୍ଲାରୁ ଜିଲ୍ଲା କାର୍ଯ୍ୟକାରିଣୀରୁ ଡକା ହେଇଛି ଉପସଭାପତିମାନଙ୍କୁ, ସହସମ୍ପାଦକମାନଙ୍କୁ, ଯୁଗ୍ମ ସମ୍ପାଦକମାନଙ୍କୁ। ଆଜି ଏଠି କାର୍ଯ୍ୟକାରିଣୀ ବୈଠକ ଚାଲିଛି, ଆମର 30 ଜିଲ୍ଲାରୁ ସମସ୍ତ କର୍ମକର୍ତ୍ତା ଆଜି ଏଠି ଉପସ୍ଥିତ ଅଛନ୍ତି। ଆମ ରାଜ୍ୟ କାର୍ଯ୍ୟକାରିଣୀ ମଧ୍ୟ ସମସ୍ତ କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି, ଉପଦେଷ୍ଟା ମଣ୍ଡଳୀ ମଧ୍ୟ ଅଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଆମର ଯେଉଁ ସମାଜସେବୀ ଭାଇମାନେ ଅଛନ୍ତି ଆପଣଙ୍କର ସବୁ ଜିଲ୍ଲାରେ, ଯେଉଁଠି ସରକାର ଏବଂ ପ୍ରଶାସନ, ଯେଉଁଠି ରାଜନେତାମାନେ ଯେଉଁଠି ଯାଇପାରି ପହଞ୍ଚି ପାରୁନାହାନ୍ତି, ସେଠି ଆମର ସାମାଜିକ କର୍ମୀ ଭାଇ ଜଣେ ଯାଇକି କାର୍ଯ୍ୟ କରି ସଫଳ କରୁଛି। ଆପଣ ଦେଖନ୍ତୁ ଯେ ଯେଉଁ ସାମାଜିକ କର୍ମୀ ଭାଇ ଓ ଭଉଣୀମାନେ ଅଛନ୍ତି ତାଙ୍କର ମଧ୍ୟ ବହୁତ ଅସୁବିଧା ସୁବିଧା ଅଛି, ଯେଉଁଟାକି ଉଦାହରଣ ସ୍ୱରୂପ ସେମାନେ ବହୁତ କ୍ଷେତ୍ରରେ ସୁରକ୍ଷିତ ନାହାନ୍ତି, ବହୁତ କ୍ଷେତ୍ରରେ ଅସୁରକ୍ଷିତ ଅଛନ୍ତି। ତାଙ୍କର କେଉଁଠି ସାଧାରଣ ଅସାମାଜିକ ଲୋକ ତାଙ୍କୁ ମଧ୍ୟ ମାରଧର କରୁଛନ୍ତି। ବହୁତ ସରକାରୀ କ୍ଷେତ୍ରରେ ସେମାନେ ଯେଉଁ ସୁବିଧା ପାଇବା କଥା ପାଇପାରୁନାହାନ୍ତି। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ଏହି ଏଜେଣ୍ଡାମାନଙ୍କୁ ନେଇ ଆମେ ଆଜି କାର୍ଯ୍ୟକାରିଣୀ ବୈଠକ ଡାକିଛୁ। ଏହି ବୈଠକ ପରେ ଆମେ ଓଡ଼ିଶାର 300 ଉର୍ଦ୍ଧ୍ୱ ସଂଗଠନକୁ ନେଇକି ଆମେ ଗୋଟେ ମହାବୈଠକ ଗୋଟେ କରିବୁ। ମହାବୈଠକରେ ଆମେ ବିଭିନ୍ନ ଜିଲ୍ଲାରୁ, ଗାଁରୁ, ବ୍ଲକରୁ ସବୁ ସାମାଜିକ ସଂଗଠନ ମାନେ ଆସିବେ, ଆମ ସହିତ ଜଡ଼ିତ ହେବେ। ଆମର 2019 ଗଠନ ହୋଇଥିଲା ରାଜ୍ୟ ସମାଜସେବୀ ମହାସଂଘ, ଯାହା ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏବଂ ବ୍ଲକ ସ୍ତରରେ ସମସ୍ତ ସଂଗଠନମାନଙ୍କୁ ନେଇକି ଆମେ ଏକଜୁଟ ହୋଇଛୁ। ଆଗାମୀ ଦିନରେ ଆମର ପ୍ରତ୍ୟେକ ଜିଲ୍ଲା ଏବଂ ବ୍ଲକ ତା ନୁହେଁ, ସବୁ ପଞ୍ଚାୟତରେ ମଧ୍ୟ ଆମେ ସମାଜସେବା କ୍ଷେତ୍ରରେ ଲୋକଙ୍କ ପାଇଁ ସେବା ଯୋଗାଇବୁ ଏବଂ ସେମାନଙ୍କୁ କିଭଳି ଭାବରେ ଆମେ ସଂସ୍କୃତି, ପରମ୍ପରା ଏବଂ ନିଜ ପରିବାରରେ କେମିତି ଶାନ୍ତି ଶୃଙ୍ଖଳ ଭାବେ ବଞ୍ଚିବା, ଏ ନିଶା ଦ୍ରବ୍ୟ ଏସବୁଥିରୁ ଆମେ ସବୁବେଳେ ତତ୍ପର ରହିବୁ। ପିଲାମାନଙ୍କୁ, ଯୁବପିଢ଼ିମାନଙ୍କୁ ଆୱାରନେସ୍ କରିବୁ ଆଉ ସାମାଜିକ କର୍ମୀମାନଙ୍କୁ ନିବେଦନ କରିବୁ, ବିନା ପଇସାରେ ମଧ୍ୟ ଅନେକ କାମ ହୋଇପାରିବ। ନିଜ ପ୍ରଶାସନକୁ ଭଲ ଭାବରେ ଯାଆନ୍ତୁ, ନିଜ ପଞ୍ଚାୟତମାନଙ୍କରେ ଯୁବପିଢ଼ିମାନଙ୍କୁ ଏକାଠି କରନ୍ତୁ, ଭଲ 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 କଥା ଆଲୋଚନା କରନ୍ତୁ ଆଉ ଗୁଲିଖଟି କରିବା ବାହାନାରେ ନିଶାପାଣିଠୁ ଦୂରରେ ରୁହନ୍ତୁ।